ନିଶାରେ ମାତି ଯୁବତୀଙ୍କ ଔଦ୍ଧତ୍ୟ, ମାଆକୁ ମାଡ଼ ମାରି କଲା ଲହୁଲୁହାଣ, ଝିଅ ନାଁରେ ସାଂଘାତିକ ଅଭିଯୋଗ, ନ୍ୟାୟ ପାଇଁ ମା ହେଲେ ଥାନାର ଦ୍ୱାରସ୍ଥ। ରାଜଧାନୀର ରେବତୀନଗର ଅଞ୍ଚଳରୁ ଆସିଛି ଏଭଳି ଏକ ଅଭାବନୀୟ ଘଟଣା। ନିଶା ଖାଇବା ପରେ ବିଳମ୍ବିତ ରାତିରେ ଘରକୁ ଫେରିଲେ, ଏଭଳି କାର୍ଯ୍ୟକଳାପକୁ ମା ଆକଟ କରିବାରୁ ଝିଅର ନିର୍ଯାତନା। ନିଶାଡି ସାଙ୍ଗକୁ ଘରକୁ ଡାକି ମାଆକୁ ମାରପିଟ କରିଥିବା ଅଭିଯୋଗ ହୋଇଛି। ଏତେ ନୃଶଂସ ପାଲଟିଛି ଝିଅ ଯେ ମାଆକୁ କାମୁଡ଼ିବା ସହ ରକ୍ତାକ୍ତ ମଧ୍ୟ କରିଦେଇଛି। ଆଉ ଆଶ୍ଚର୍ଯ୍ୟର କଥା ହେଉଛି, ସମ୍ପୃକ୍ତ ଯୁବତୀଙ୍କ ଘର ରାଜଧାନୀରେ ହୋଇଥିବା ବେଳେ ଯୁବତୀ ଜଣକ ଘରେ ନ ରହି ବାହାରେ ଭଡ଼ା ନେଇ ରୁହନ୍ତି। କେବଳ ସେତିକି ନୁହେଁ, ଅଧିକାଂଶ ରାତି ଝିଅ ହୋଟେଲରେ ବିତାଉଥିବା ଅଭିଯୋଗ ଆଣିଛନ୍ତି ମା। ନିଶା କବଳରୁ ଝିଅକୁ ଉଦ୍ଧାର କରିବା ପାଇଁ ଅନୁରୋଧ କରିବା ସହ ପଥଭ୍ରଷ୍ଟ ଯୁବପିଢ଼ିଙ୍କ ଭବିଷ୍ୟତରେ ଚିନ୍ତା ପ୍ରକଟ କରିଛନ୍ତି ମା ଜଣକ। ଝିଅ 2 ବର୍ଷ ହେଲାଣି ଘରେ ରହୁନଥିଲା, ତାର କେଉଁଠି ରହୁଛି ବୋଲି ତା ଜାଗାଟାକୁ ଯେ ପଚାରିଲେ ମଧ୍ୟ ଘର ଲୋକ ବନ୍ଧୁବାନ୍ଧବ କାହା ଆଗରେ କିଛି କହୁନଥିଲା। ସେ ଗତ 14 ତାରିଖ ଦିନ ରାତିରେ ଜବରଦସ୍ତି ଘରକୁ ଆସିବା ପାଇଁ ଚେଷ୍ଟା କଲା, କହିଲା ମୋତେ ମନା କରିପାରିବନି, ମୁଁ ଅଲବତ୍ ଘରକୁ ଯିବି। ଘରକୁ ଆସିସାରିଲା ପରେ ତାର ବ୍ୟବହାର ବହୁତ ଖରାପ ହେଲା, କାହାକୁ ମାନିଲାନି, ଜବାବ ଉତ୍ତର ଦିଆଦେଇ କଲା, ମନ ଇଚ୍ଛା କଲା। ରାତି 10:30 ରେ ଘରକୁ ଫେରିଲା, ତାକୁ ଏତେ ଲେଟ୍ରେ ଘରକୁ ଆସିନା ବୋଲି କହିବାରୁ ସେ ଆମକୁ ବାଡ଼ିଆ ପିଟା କରେ। ଭଲ କରି ଦେଖନ୍ତୁ ଏହି ଉଚ୍ଚ ଶିକ୍ଷିତ ସୁନ୍ଦରୀ ଯୁବତୀଙ୍କୁ। ଯୁବତୀଙ୍କ ମାଆଙ୍କ ଅଭିଯୋଗ, ସ୍ୱାମୀ ଛାଡ଼ି ଗଲା ପରେ ଦୁଃଖ କଷ୍ଟ ସହି ମୋ 2 ଝିଅଙ୍କୁ ପାଠ ପଢ଼ାଇ ଉଚ୍ଚ ଶିକ୍ଷିତ କଲି, ହେଲେ ଏବେ ମୋ ବଡ଼ ଝିଅ କିଛି ନିଶାଡ଼ି ସାଙ୍ଗଙ୍କ ସହ ପଡ଼ି ପଥଭ୍ରଷ୍ଟ ହେଉଛି। ଦୀର୍ଘ ଦିନ ଧରି ଝିଅ ଘରକୁ ଆସୁନଥିଲା କି କେଉଁଠି ରହୁଥିଲା, କାହାକୁ କିଛି କହୁନଥିଲା ମଧ୍ୟ। ଝିଅର ବ୍ୟାଗ୍ରୁ ବିଡ଼ା ବିଡ଼ା ଟଙ୍କା ମିଳିବା ସହ ମଦ ଗଞ୍ଜେଇ ଡ୍ରଗ୍ସ ବାହାରୁଥିବା ଅଭିଯୋଗ କରିଛନ୍ତି ମା। ଏଥିପାଇଁ ସେ ଧଉଳି ଥାନାର ଦ୍ୱାରସ୍ଥ ହୋଇଛନ୍ତି। ଅନ୍ୟପଟେ ଗଣମାଧ୍ୟମ ଆଗରେ ପ୍ରତିକ୍ରିୟା ଦେବାକୁ ମନା କରିଦେଇଥିବା ବେଳେ ମା ପାଠ ପଢ଼ି ଚାକିରି କରିବାକୁ ଦେଉନାହାନ୍ତି, ଏଥିପାଇଁ ମୋ ନାଁରେ ମିଛ ଅଭିଯୋଗ ଆଣି ମୋତେ ବଦନାମ କରୁଥିବା ପାଲଟା ଅଭିଯୋଗ ଆଣୁଛି ଝିଅ। ତାର ତ ଗୁଡ଼ାଏ ଆମ ପାଖରେ ଫଟୋ ଭିଡ଼ିଓ ଅଛି, ସେ ମଦ ପିଉଛି, ସିଗାରେଟ୍ ଆଣୁଛି, ଏଗୁଡ଼ା ସବୁ ଆମ ପାଖରେ ଅଛି। ଆଉ ଏବେ ଆମେ ପୁଣି ଜାଣିବାକୁ ପାଇଲୁ ଯେ ସେ ଡ୍ରଗ୍ସରେ ବି ଆଡିକ୍ଟେଡ଼, ତାର ସେ 2 ଜଣ ଝିଅ ସାଙ୍ଗ ମଧ୍ୟ ଅତ୍ୟଧିକ ମାତ୍ରାରେ ୟାକୁ ନେଇକି ଖରାପ କରିବାର ପ୍ରଥମ କାରଣ ହେଉଛି ସେ 2ଟା ଯାକ ଝିଅ କାମୁଡ଼ା ରାମ୍ପୁଡ଼ା କରିକି ଯେଉଁମାନଙ୍କୁ ଡକେଇକି ଘରେ ଆଜି ଆସିକି ମାରପିଟ କରିଛି, ସେଇମାନେ ହିଁ ଏଥିପାଇଁ ସମ୍ପୂର୍ଣ୍ଣ ଦାୟୀ। ସମାଜକୁ ମୁଁ ଏଇଆ କହୁଛି ଯେ ଆଜିକା ଡେଟ୍ରେ ବର୍ତ୍ତମାନ ଯେଉଁଭଳି ଭାବରେ ବାର୍ ରେଷ୍ଟୁରାଣ୍ଟ ସବୁ ଖୋଲିଗଲାଣି, ସେମାନଙ୍କର ଅଧ୍ୟକ୍ଷକୁ ଇଏ ଏକ ପ୍ରକାରର ପ୍ରଶୟ ବୋଲି ମୁଁ ଭାବୁଛି, ଯେଉଁଥିପାଇଁ କି ସେମାନେ ପରିବାରରେ ମାନୁନାହାନ୍ତି, ମାଆମାନଙ୍କ ଉପରେ ଦରାତ୍ମା କରୁଛନ୍ତି, ଆଉ କୌଣସି ପ୍ରକାରର ଇନ୍ଜାମ୍ ନ ଲଗେଇକି ଛାଡ଼ୁନାହାନ୍ତି। ମାଆମାନଙ୍କୁ ମଧ୍ୟ ବହୁତ ଖରାପ କଥା କହିକି ମାଡ଼ ମାରିକି ଘରୁ ମନ ଇଚ୍ଛା ବାହାରେ ବୁଲୁଛନ୍ତି। ଧଉଳି ଥାନା ଅଧିକାରୀ ମା ଝିଅଙ୍କ ଭିତରେ ଝଗଡ଼ା ମାରପିଟ ହୋଇଥିବା କଥା ସ୍ୱୀକାର କରିବା ସହ ପରେ ସମସ୍ତଙ୍କ ଭିତରେ ବୁଝାମଣା ହୋଇଥିବା କହିଛନ୍ତି। ଅପରପକ୍ଷେ କୁସଙ୍ଗ ସହ ମିଶି ଯୁବପିଢ଼ିଙ୍କୁ ପଥଭ୍ରଷ୍ଟ ହେବା ରାସ୍ତାରୁ ସମସ୍ତଙ୍କୁ ଉଦ୍ଧାର କରିବା ପାଇଁ ସର୍ବସାଧାରଣରେ ନିବେଦନ କରିଛନ୍ତି ଏ ଅସହାୟ ମା। ଭୁବନେଶ୍ୱର ଭିଡିଓ ଜର୍ନାଲିଷ୍ଟ ଜିତେନ୍ଦ୍ରଙ୍କ ସହ ସନ୍ତୋଷ ଜେନାଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।